ଗଲେ ଗେଣ୍ଡାଳିଆ ଝାଡି ଦେଲେ ପର ଖାଉଥିବୁ ସଜନା ଶାଗ ହେବୁ ତୁ ଚତୁର ପତ୍ର ଖାଇବି ଛେଳି ମେଣ୍ଢା ଭାବିଲି ନା କଣ ଛିଜି ଛିଜି ମୁଁ ଆଉ ଖାଇନାଲ ବେକାରିଆ କଥା କଲ ଶୁଣ କି କହିବି ସାଙ୍ଗ ମାନେ ସଜନାର ଗୁଣ କିଏ ଖାଏ ଛୁଇଁ ପୁଣି କିଏ ଖାଏ ତା ପତର ଖାଲି ତ ପତର ରହିଗଲ ଆଉ ଚିକେନ ଫିକେନ ଟିକେ କରିବ ନା ଆଉ ସବୁବେଳେ ଖାଲି ସେଇ ଚିକେନ ଖାଇଲ ନୁହ ହେଲେ ସାଙ୍ଗ ମାନେ ଆମ ଜେଜେମା ଜେଜେବାପା କଣ କହିଛନ୍ତି ଟିକେ ମନେ ପକା ହେଲେ ମୁଁ କହୁଛି ଶୁଣ ଖାଉଥିଲେ ସଜନା ଶାଗ ଦେଖାଯିବ କ୍ଲିଅର ଉଡୁଥିବ ବାଳ ତୋର ହେଇ ସାଙ୍ଗମାନେ ସବୁ ସଜନା ଶାଗ ଖାଇ ପକା ଇଏ ତ ଷ୍ଟାଣ୍ଡାର୍ଡ ଲେସ୍ ବି ଇଏ ନ ଖାଆନ୍ତୁ ଆପଣମାନେ ସମସ୍ତେ ଖାଇ ପକାଅ।